ଆଉ ଗୋଟେ କଥା, ଆପଣଙ୍କ ପଞ୍ଚାୟତରେ ମୁହଁ ଖୋଲିବାକୁ ଡରୁଛନ୍ତି ରାଜା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ, ରାଜ୍ୟ ସରକାରଙ୍କର କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ, ଚାଷୀଙ୍କୁ ଋଣ ଦେଉଥିବା ସମବାୟ ବିଭାଗର ମନ୍ତ୍ରୀ, ହେଲେ ନିଜ ନିର୍ବାଚନ ମଣ୍ଡଳୀରେ ହୋଇଥିବା ସମବାୟ ସ୍କାମକୁ ନେଇ ବିବାଦକୁ ଆସିଛନ୍ତି ରାଜା। ହେଲେ ଏନେଇ ତାଙ୍କୁ ପ୍ରଶ୍ନ ପଚାରିଲେ କେମିତି ବୁମ୍ ଠେଲି ଚାଲି ଯାଉଛନ୍ତି ମନ୍ତ୍ରୀ, ଟିକେ ନଜର ପକାନ୍ତୁ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଗୁରୁଝାଟିଆ ଓ ଧାଇପୁର ସମବାୟ ସମିତିରେ ହୋଇଥିବା ମହାସ୍କାମକୁ ନେଇ ବିବାଦକୁ ଆସିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ତାଙ୍କ ଭାଇ। ଏପରିକି ଚାଷୀଙ୍କ ଅଜାଣତରେ ସେମାନଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ଋଣ ହଡ଼ପ ହୋଇଥିବାର ଅଭିଯୋଗ ଆଣିଥିଲେ ନିଜ ଅଞ୍ଚଳର ଚାଷୀ। ଶୁଣନ୍ତୁ, ଶହ ଶହ ଚାଷୀଙ୍କୁ କିଭଳି ଚୂନ ଲଗାଇଛନ୍ତି ସମବାୟ ବିଭାଗର କର୍ମଚାରୀ, ଆଉ ଏନେଇ କ'ଣ ଅଭିଯୋଗ ଆଣୁଛନ୍ତି ଚାଷୀମାନେ? ମୋ ନାଁରେ ନୁନ କରିକି ମୋ ବହି ଦେଉନାହାନ୍ତି ନା କିଛି ନାହିଁ, ଏ ବହି ରଖିଛନ୍ତି। ବହି କେବେ ପାଇଲେ ଆପଣ? ଏ ବହିଟି ସମସ୍ତେ ଆଣିଲେ ଯେ ପୁଣି ତାଙ୍କ ସାଥିରେ ଯାଇକି ଆପତ୍ତି କରିକି। ବହିରେ କେତେ ଟଙ୍କା ଆପଣଙ୍କ ଉପରେ ଲୋନ ଅଛି? 360,000। ଏତେ ଅଛି ଶୁଣି ଶୁଣି ଆମ ସାହସ ଉଡି ଯାଉଛି, ମୋ ଜୀବନ ଛାଡ଼ି ଯାଉଛି, ମୋ ହସା ଉଡି ଯାଉଛି। ରାଜାବାବୁ ପାଇଁ ରାଲି କରିଥିଲି ଭଣ୍ଡ ଚୁଗାର ଶୁଣିକିରି, ରାଜାବାବୁ ପାଖକୁ ଗଲି, ରାଜାବାବୁ ଶୁଣିଲା ନାହିଁ। ରାଜସ୍ୱ ହିଁ ଜାଣିଥିବ, ଆମେ ଜାଣିନୁ କି ତା କର୍ମୀମାନେ ଜାଣିଥିବେ, ରାଜସ୍ୱ ହିଁ ଜାଣିଥିବ, ଆମେ ଜାଣିନୁ। ତଥାପି ମୋ ଗାଁ ଲୋକମାନେ ଯାଇକି ରାଜସ୍ୱ ପାଖରେ ପହଞ୍ଚିଲେ, ପହଞ୍ଚିଲା ପରେ ସେ ଦେଖା ତ ଦେଲେନି, ଉତ୍ତର କ'ଣ ଦେବେ? ଧଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସମ୍ପୂର୍ଣ୍ଣ ହାତ ଅଛି, ତାଙ୍କରି ବଳରେ ଏମାନେ କହିଲେ। ମୁଁ ଥରେ କହିଲି ଆମେ ଯାଉଛୁ ରାଜାବାବୁ କହିବୁ ନା ଯାଉ ନା କହିବ, ଗୋଟା ଓଡ଼ିଆରେ ଢଗ ଅଛି, କହିଲେ ତମେ ଗୁହାରି କରିବ ଯାହାକୁ ଆମେ କରୁଛୁ ତାକୁ। ଆଠଗଡ଼ ବିଧାୟକ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଛତ୍ରଛାୟା ତଳେ ମହାଦୁର୍ନୀତି ହୋଇଥିବାର ସାଙ୍ଘାତିକ ଅଭିଯୋଗ। ଗଣତନ୍ତ୍ରରେ ସାଧାରଣ ଚାଷୀର ସମସ୍ୟା ସମାଧାନ କରିବା ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ। ଗୋଟିଏ ପଟେ ଚାଷୀ ଲୁଟ୍ର ଶିକାର, ମାତ୍ର ବିଭାଗ ଦାୟିତ୍ୱରେ ଥିବା ସ୍ଥାନୀୟ ଲୋକ ପ୍ରତିନିଧି ଲୋକଙ୍କ କ୍ରୋଧ ଓ ଉତ୍କଣ୍ଠାକୁ କରୁଛନ୍ତି ବେକାତି, ବୁମ୍ ଠେଲି ଚାଲି ଯାଉଛନ୍ତି। ଏହା କ'ଣ ଗଣତନ୍ତ୍ରରେ ମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱ? କ୍ୟାମେରାମ୍ୟାନ୍ ଆଦିତ୍ୟ ପଣ୍ଡାଙ୍କ ସହ ବାଲେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।